ସାନୁ ବାବୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅଛନ୍ତି। ସାନୁ ବାବୁ କୁହନ୍ତୁ। ହଁ, ଗୁଡ୍ ଇଭିନିଂ ଆଜ୍ଞା। ଆଜ୍ଞା ନମସ୍କାର। ହଁ ନମସ୍କାର, ମୁଁ କହୁଥିଲି କି କରୋନା ମହାମାରୀ ସମୟରେ ଯେତେବେଳେ ପ୍ରବାସୀ ଓଡ଼ିଆକୁ ଅଣାଗଲା, ତାଙ୍କୁ କ୍ୱାରେଣ୍ଟାଇନରେ ରଖାଗଲା, ରଖିକି ସବୁ ଖାଇବା ପିଇବା ଠୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ସହଯୋଗ ଦିଆଗଲା, ତାପରେ କିଛି ପ୍ରୋସିଡିଅର ଚେଞ୍ଜ ଅନୁଯାୟୀ କିଛି ଲୋକଙ୍କୁ ଟେଷ୍ଟ କରାଗଲା, କିଛିକୁ ବିନା ଟେଷ୍ଟରେ ମଧ୍ୟ ଛଡ଼ାଗଲା। ଏବେକାର ଆପଣ ଦେଖୁଥିବେ, ଗତ ଗୋଟେ ମାସ ହେବ କିଛି ସ୍ୱାସ୍ଥ୍ୟକର୍ମୀ ଯେଉଁମାନଙ୍କୁ ଛଟେଇ କରିଦିଆଯାଇଛି, ସେମାନେ ଭୁବନେଶ୍ୱରରେ ବସିଛନ୍ତି, ତଥାପି ତାଙ୍କ କଥା ସରକାର ଶୁଣୁନାହାନ୍ତି। ଆଚ୍ଛା, ବର୍ତ୍ତମାନ ସରକାର ଡିସାଇଡ୍ କଲେ କି ଓଡ଼ିଶା ବର୍ତ୍ତମାନ କରୋନା ମୁକ୍ତ ହୋଇସାରିଛି, ଠିକ ଅଛି, ଡିସେମ୍ବର 31ରେ ଆଉ ଯେତିକି ବି ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ କି କରୋନା ସେବାରେ ନିୟୋଜିତ ଅଛନ୍ତି, ଯଦି ସେମାନଙ୍କୁ ଛଟେଇ କରିଦିଆଯିବ। ଆଚ୍ଛା, ତାପରେ ସାଧାରଣ ଲୋକ ପରବର୍ତ୍ତୀ ପର୍ଯ୍ୟାୟରେ କରୋନାର ସେଇଭଳିଆ ସୁବିଧା ସୁଯୋଗ ପାଇବେ, ସରକାର ଏଥିପାଇଁ ଉତ୍ତର ଦେବାକୁ ପଡିବ ସରକାରଙ୍କୁ। ଦେଖନ୍ତୁ, କରୋନା ମୁକ୍ତ ହେଇଛି ନା ବିଶ୍ୱ ହେଇଛି ନା ଭାରତ ହେଇଛି ନା ଓଡ଼ିଶା ହେଇଛି, କରୋନା ସଂଖ୍ୟା କମିଯାଇଛି, କିନ୍ତୁ ସତର୍କ ରହିବା ପାଇଁ ପଡ଼ିବ। ସେଇଥିପାଇଁ ତ ଆମ ମନ୍ଦିର ସବୁ ଖୋଲା ହେଇନି, ଲିମିଟେଡ୍ ଏଣ୍ଟ୍ରି କରାଯାଇଛି, SOP ଜାରି କରାଯାଇଛି, ଆମର ଚିକିତ୍ସା ବ୍ୟବସ୍ଥାକୁ ସତର୍କତାକୁ ଦୃଢ଼ କରିବା ପାଇଁ ପଡ଼ିବ। ଆପଣ ଯେଉଁ କଥା କହିଲେ, ଏଏନଏମ ମାନଙ୍କୁ ଯେଉଁ ଚାକିରୁ ବାହାର କରାଯାଇଛି, ଭୁବନେଶ୍ୱରରେ କିଛି ଲୋକ ବସିଛନ୍ତି, ବ୍ରହ୍ମପୁରରେ ବି ଆମେ ତାଙ୍କୁ ରାତିରେ ଅନିଦ୍ରା ହୋଇକି ତାଙ୍କର ପ୍ରସଙ୍ଗକୁ ଆମେ ଉଠାଇଛୁ, ଭୁବନେଶ୍ୱରର ଲୋକମାନଙ୍କୁ ଉଠାଇଛୁ। ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି ଯେ ପରୀକ୍ଷା ଦିଅନ୍ତୁ, ଆଉ ଆମର ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ଚାକିରି କରିବେ। ଗୋଟିଏ ପ୍ରସଙ୍ଗ ସେ ଭଉଣୀମାନେ ଉଠାଉଛନ୍ତି, ଆମକୁ କରୋନା ଯୋଦ୍ଧାର ଆଖ୍ୟା ଦେଲ, ଆଉ ଆମକୁ ଆମେ ପରାମର୍ଶ ଲୋକମାନେ ଦେଉଛନ୍ତି ଯେ ଯଦି କରୋନାରେ ଯୋଦ୍ଧା ହେଲେ ଜୀବନକୁ ନ ଡରିକି ଜୀବନ ବଞ୍ଚାଇବା ପାଇଁ ଆସିଲେ ତାଙ୍କୁ ବିଶେଷାଧିକାର ଦେଉନ, ଯେଉଁମାନେ କରୋନାରେ ଯୋଦ୍ଧା ହୋଇଥିଲେ ତାଙ୍କୁ ଅଗ୍ରାଧିକାର ଭିତ୍ତିରେ ଚାକିରି ଦିଆଯିବ। ଯେତେ ପୋଷ୍ଟ ଖାଲି ଅଛି ସବୁ ପୋଷ୍ଟକୁ ଯଦି ପୂରଣ କରିଦିଆଯାଏ ଓଡ଼ିଶାରେ, CSC PSCରୁ ନେଇକି ମେଡ଼ିକାଲ କଲେଜ ଯାକେ, ତାହେଲେ ଯେତେ ଜଣ ନର୍ସ ଅଛନ୍ତି ସେମାନଙ୍କ ପାଇଁ ଜାଗା ଅଛି ଚାକିରି କରିବା ପାଇଁ। ଯଦି ସ୍ୱାସ୍ଥ୍ୟ ସେବାକୁ ଉନ୍ନତ କରିବା ପାଇଁ ପଡ଼ିବ, ପ୍ରାଥମିକତା ସେଇମାନଙ୍କୁ ହିଁ ଦେବାକୁ ପଡ଼ିବ। ଆଶା କରିବା ସରକାର ଏ ସ୍ୱରକୁ, ଏ ଶବ୍ଦକୁ ହୃଦୟଙ୍ଗମ କରିବେ, ଆଉ ସ୍ୱାସ୍ଥ୍ୟ ସେବାକୁ ଉନ୍ନତ କରିବା ପାଇଁ ଚେଷ୍ଟା କରିବେ। ପୁରୀରୁ ନିତାଇ ବାବୁ ଫୋନରେ ଅଛନ୍ତି। ନିତାଇ ବାବୁ କୁହନ୍ତୁ। ଆଜ୍ଞା ପ୍ରଣାମ। ହଁ ନମସ୍କାର ଆଜ୍ଞା। ଆଜ୍ଞା, ଆମର ମୁଁ କହୁଥିଲି ଗୋ ବ୍ଲକରୁ। ଆଜ୍ଞା ଆଜ୍ଞା। ଆମର ଆଜ୍ଞା ଯୋଉ ଯୋଉ ସେଣ୍ଟର ଆସିଥିଲା ଯୋଉ ଆମର ଲାଟ୍ରିନ୍ ସ୍ୱଚ୍ଛ ଭାରତ ଅଭିଯାନର, ଆଜ୍ଞା ଆଜ୍ଞା, ଆମର ଆଜ୍ଞା ବହୁତ ଗୁଡ଼ାଏ ଏଠି ମାନେ ଲାଟ୍ରିନ୍ ଲୋକ କରିନାହାନ୍ତି, କିନ୍ତୁ ତାଙ୍କ ବିଲ୍ ସେମାନେ ଯେ ବ୍ରୋକର୍ ମାନେ ନେଇଯାଇଛନ୍ତି। ଆଜ୍ଞା ଆଜ୍ଞା ଆଜ୍ଞା। ଏଇ ବାବଦରେ ମୁଁ ସୂଚନା ମାଗିଲି କାହାକୁ, ଆମର RWSS ରେ ସୂଚନା ଦେଲେ, ସେ ସୂଚନା ବି ମୋ ପାଖେ ଆଭେଲେବୁଲ ଅଛି। ଆଜ୍ଞା, ତେଣୁକରି ମୁଁ ବିଡ଼ିଓଙ୍କୁ ଏ ବିଷୟରେ ଅବଗତ କଲା ପରେ, ବିଡ଼ିଓ କହୁଛନ୍ତି ଆମେ କଣ କରିବୁ, ସେମାନେ ଫ୍ରାଞ୍ଚାଇଜ୍ ବାଲା ସେମାନେ ନେଲେ, ମୁଁ କହିଲି ଆପଣ କଣ ପାଇଁ ଥିଲେ, ମୁଁ ତାଙ୍କୁ ପଚାରିଲି। ଆଜ୍ଞା, ପଚାରିଲା ପରେ ସେ କହିଲେ ଆପଣ ମତେ ଏସବୁ ଜିନିଷର ମୁଁ ଆପଣଙ୍କୁ ଏତେ ତାର ଇଏ ଦେଇପାରିବିନି, ପ୍ରଶ୍ନ ଉତ୍ତର ଦେଇପାରିବିନି, ଏମିତି ମତେ ବିଡ଼ିଓଟେ ମିସ୍ ବ୍ୟବହାର କଲେ। ଆଜ୍ଞା, କଲା ପରେ ତାପରେ ମୁଁ ସେଇଠୁ ଜଣେଇଛି ଜିଲ୍ଲାପାଳଙ୍କୁ, ଜିଲ୍ଲାପାଳ ତାର କିଛି ଉତ୍ତର ମତେ ଦେଇନାହାନ୍ତି। ଆଜ୍ଞା, ଦେଖନ୍ତୁ ନିତାଇ ବାବୁ, ଆମର ଗୋଟେ ଭୂମିକା ଅଛି, ବିଡ଼ିଓକୁ ଲୋକ ପ୍ରଶ୍ନ ପଚାରିପାରିବେ, ଆପଣ ଯେଉଁ ଉତ୍ତର ଆଣିଛନ୍ତି RTI ମାଧ୍ୟମରେ ଆମକୁ ବି ଜଣା ଅଛି ଯେ ଗୋ ବ୍ଲକରେ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନରେ ଗରିବ ମା ଭଉଣୀମାନଙ୍କ ପାଇଁ ଯେଉଁ ଟଏଲେଟ୍ ଥିଲା ତା ପଇସାକୁ ଖାଇଯାଇଛନ୍ତି, ଆଉ ଯେଉଁ ବିଡ଼ିଓ କହୁଛନ୍ତି ଫ୍ରାଞ୍ଚାଇଜ୍ ବାଲା କରିଲେ, ବିଡ଼ିଓ ଅଛନ୍ତି କାହିଁକି, ବିଡ଼ିଓ କ'ଣ ଫ୍ରାଞ୍ଚାଇଜିକୁ ଦେଇଦେଇକି ତାଙ୍କ ରୁମ୍ ଭିତରେ ବସିବା ପାଇଁ ଅଛନ୍ତି, ନା ତାଙ୍କ ଜେଇଙ୍କ ଥ୍ରୁରେ ବି ପଇସା ଚାଲେ ଏଠି, ତାଙ୍କୁ ଜଣା ଅଛି ନା ଜଣା ନାହିଁ। ଆମେ ନିଶ୍ଚିତ ଭାବରେ ଏ ପ୍ରସଙ୍ଗକୁ ଗୋ ବ୍ଲକର ସ୍ୱଚ୍ଛ ଭାରତ ଯୋଜନାରେ ଭାରତ ସରକାର, ମୋଦୀ ସରକାର ଯେଉଁ ଅର୍ଥ ଦେଉଛନ୍ତି, ଓଡ଼ିଶା ସରକାର ଖର୍ଚ୍ଚ କେମିତି କରୁଛନ୍ତି, ଲୋକଙ୍କ ପାଖରେ ଗୋ ବ୍ଲକରେ ପହଞ୍ଚୁଛି ନା ନାହିଁ, ନିଶ୍ଚିତ ଭାବରେ ପ୍ରାଞ୍ଜଳ ଭାବରେ ଆମେ ଦେଖାଇବା ପାଇଁ ଚେଷ୍ଟା କରିବୁ। ଇଏ ଗଣତନ୍ତ୍ରରେ ଇଏ ହେଲା ଗଣମାଧ୍ୟମର ଦାୟିତ୍ୱ। ନିଶ୍ଚିତ ଭାବରେ ଆପଣଙ୍କ ସହ ମିଶିକି, ଆପଣ ତ କଲେକ୍ଟର ପର୍ଯ୍ୟନ୍ତ ଲେଖିଛନ୍ତି, ଆମେ ନିଶ୍ଚିତ ଭାବରେ କଲେକ୍ଟରଙ୍କୁ ଆମ ବୁମ୍ ଲଗାଇବା ପାଇଁ ଚେଷ୍ଟା କରିବୁ। ଯେଉଁ ପ୍ରଶ୍ନ ଆପଣଙ୍କୁ କୁହାଯାଇଥିଲା ତାର ଉତ୍ତର ତ ଦେଇନାହାନ୍ତି, ଆମ ବୁମ୍ ଆଗରେ ଟିକେ କହିଦିଅନ୍ତୁ, ଇଏ
ଦାୟିତ୍ୱ ଆମେ ନିଶ୍ଚିତ ଭାବରେ ନେବୁ।